ତୋତେ ଆମେ ମାରିଦେବୁ, ହାଣିଦେବୁ, କାଟିଦେବୁ। ଜୟ ଜଗନ୍ନାଥ। ଭାଇମାନେ, 2-3 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଯାଉ ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛି ଆଉ ବହୁତ ଭ୍ୟୁ ମଧ୍ୟ ଆସିଛି। କମେଣ୍ଟ ବି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ବହୁତ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି। ସବୁ ତ ମୁଁ ସ୍କ୍ରିନଶଟ୍ ମାରିପାରୁନି। ଗୋଟେ ଗୋଟେ ଭାଇ ମୋତେ କହିଛନ୍ତି, "ତୁ ଭାଷା କ'ଣ ପାଇଁ କହୁଛୁ?" ସେ ଭାଇକି ମୁଁ ଡାଇରେକ୍ଟ କହିବି, ଭାଇ, ମୁଁ ଭାଷା କ'ଣ ପାଇଁ କହିଲି? ତମେ ଭାଷା କହିବନି? ତମର ଯଦି ପର୍ସନାଲ ମେସେଜ ବକ୍ସ ଭିତରେ ଯାଇକି ତମକୁ ଗାଳି ଦେବି, କହିବି, "ତୁ ବିଜେପି କି କ'ଣ ପାଇଁ ସପୋର୍ଟ କରୁଛୁ? ତୋତେ ଆମେ ମାରିଦେବୁ, ହାଣିଦେବୁ, କାଟିଦେବୁ," ଆଉ ମା ଭଉଣୀଙ୍କ ନାଁରେ ଗାଳି ଦେବେ, ଭାଇ, ତମେ ଭାଷା କହିବନି? ହଁ, ମୁଁ ମାନୁଛି, ମୋର ସୋସିଆଲ ମିଡିଆରେ ଡାଇରେକ୍ଟ ଭାଷା କହିବା ଖରାପ। ଭାଇ, ଏବେ ବି ମୁଁ କହୁଛି, ମୁଁ ସେଇମାନଙ୍କୁ ଭାଷା କହିଛି ଯୋଉମାନେ ମୋ ମା ଭଉଣୀଙ୍କ ନାଁରେ ଗାଳି ଦେଇଥିଲେ। ସେ ଚୁତିଆ ମାନଙ୍କୁ ମୁଁ ଗାଳି ଦେଇଛି। ଆଉ ଖାଲି ଗାଳି ଦେବିନି, ଯଦି କୋଉଦିନ ସେମାନେ ସାମ୍ନାରେ ପଡ଼ିବେ, ଯୋଉ ଫେକ୍ ଆଇଡି କରିକି ଯୋଉ ସବୁ ମାନେ ସୋସିଆଲ ମିଡିଆରେ ଗୋଟେ ସ୍କାମ ଚଲେଇନ, ଏଇ ଯୋଉ ବିଜେଡି ଆଉ କଂଗ୍ରେସ, ଭାଇମାନେ, ଗୋଟେ କଥା ମନେ ରଖ। ଏଇ ଯୋଉ ବିଜେଡି ଆଉ କଂଗ୍ରେସ ମାନେ ମାନେ ସବୁ ଦଲାଲ ମାନଙ୍କୁ ଏକାଠି କରିଦେଇଛନ୍ତି ଯେ ତମେ କେବଳ ସୋସିଆଲ ମିଡିଆରେ ଯାଅ ଆଉ ବିଜେପି କି ବଦନାମ କର, ଆଉ ଯୋଉ ଯୋଉମାନେ ବିଜେପି କି ସପୋର୍ଟ କରୁଛନ୍ତି, ତାଙ୍କ ମେସେଜ ବକ୍ସରେ, ତାଙ୍କ କମେଣ୍ଟରେ ଯାଇକି ତାଙ୍କୁ ଗାଳି ଗୁଲଜ କର, ତାଙ୍କୁ ଶୋଧ। ଏଇ ସ୍କାମଟା ଏବେ ଓଡ଼ିଶାରେ ଚାଲିଛି, ଆପଣମାନେ ଜାଣିଥିବେ। ଯେତେବେଳେ ବି ତମେ ମାନେ ସୋସିଆଲ ମିଡିଆ ଓପନ କରିବ, କିଏ ନା କିଏ ମାନେ କଣ କହିଲେ, ବିଜେପି କି ଶୋଧୁଥିବେ। ଆରେ ଭାଇ, 24 ବର୍ଷ ଗୋଟେ ସରକାର ରହିଲା, ତ ଲୋକଙ୍କର କଣ ଗୋଟେ ଚଏସ୍ ନାହିଁ? ଲୋକ ସରକାର ଚେଞ୍ଜ କରିବେନି? ସରକାର ଚେଞ୍ଜ କରିବାଟା କଣ ଖରାପ କି? ଖରାପ? ଆଜି ବିଜେପି ଅଛି, କାଲି ସକାଳେ ହେଇପାରେ କଂଗ୍ରେସ ଆସିବ, ପୁଣି ବିଜେଡି ଆସିବ। ଆଦେହରେ ଅସୁବିଧା କଣ ଅଛି? ଲୋକଙ୍କ ସରକାର, ଲୋକଙ୍କ ଇଚ୍ଛା, ଲୋକ ଯାହାକୁ ଭୋଟ ଦେବେ। ତମେ ଗାଳି ଦେବାକୁ କିଏ? ସିଏ ପୁଣି ମେସେଜ ବକ୍ସରେ, ସିଏ ପୁଣି ମେସେଜ ବକ୍ସରେ। ଭାଇମାନେ, ଦେଖନ୍ତୁ ତ, ସେଥିପାଇଁ ମୁଁ କହିଲି, ଏମାନେ ଏଇଠି ଗୁଣ୍ଡାରାଜ ଚଲେଇଛନ୍ତି। ମେନ୍ କଥା ହେଲା, ବିଜେଡି ବାଲା ଯୋଉ ଆଗରୁ ଯୋଉ ନେତାମାନେ ଥିଲେ, ସେମାନେ ଆଗରୁ ବାଇକ୍ ଚଲାଉଥିଲେ, ଏବେ ତାଙ୍କ ପାଖରେ ଫର୍ଚୁନର। ଏବେ ଆଉ ପଇସା ଆସୁନି, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି। ତାଟିଆ କାମୁଡ଼ିଲା ଭଳିଆ, ପାଗଳା ଭଳିଆ ହଉଛନ୍ତି ଖାଲି। ଆଉ ସମସ୍ତଙ୍କୁ କହିଦେଇଛନ୍ତି, ସୋସିଆଲ ମିଡିଆରେ ଯେତିକ ସବୁ ତାଙ୍କର ଦଲାଲ ଅଛନ୍ତି, ସୋସିଆଲ ମିଡିଆରେ ଯାଅ, ହରରୋଜ ବିଜେପି ମାନେ ବିଜେପି କି ବଦନାମ କର, ଆଉ ଯୋଉମାନେ ବି ବିଜେପି କି ସପୋର୍ଟ କରୁଛନ୍ତି, ତାଙ୍କୁ ଶୋଧ। ଭାଇମାନେ, ଏଇଟା କେତେ ଦୂର ଠିକ? ସେଇଥିପାଇଁ ମୁଁ ସେଇମାନଙ୍କୁ ଗାଳି ଦେଇଥିଲି, ଯୋଉମାନେ ଆସିକି ମୋ ମେସେଜ ବକ୍ସରେ, ମୋ ମେସେଜ ବକ୍ସ ଭିତରେ ଆସିକି ମତେ ଶୋଧିଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଭାଇମାନେ, ମତେ ଆପଣ ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ଗୋଟେ କଥା କହିବି ଭାଇମାନେ, ଆପଣମାନେ କାହାକୁ ଡରନ୍ତୁନି। ଏଇ ଯୋଉ ଦଳ ଅଛନ୍ତି ନା, ଏ ଦଳ ମାନେ ଆଗରୁ ଖାଇବା ତାଙ୍କର ଅଭ୍ୟାସ ହେଇଯାଇଛି। କୋଟି କୋଟି ଟଙ୍କା ଖାଉଥିଲେ, ଏବେ ଆଉ ଖାଇ ପାରୁନାହାନ୍ତି, ତ ତାଙ୍କ ମୁଣ୍ଡ କିଛି କାମ କରୁନି। ବୁଝିପାରିଲେ? ଆପଣମାନେ ସଦା ସର୍ବଦା ସତର ସାଥ ଦିଅନ୍ତୁ। ଯିଏ ଯାହା କହିବ ଶୁଣନ୍ତୁନି। ବି ଏଥର ଆପଣଙ୍କୁ ଧମକେଇବେ, ଯଦି ଆପଣଙ୍କୁ କହିବେ, "ତୁ କାହିଁକି ସପୋର୍ଟ କରୁଛୁ?" ସେମାନଙ୍କ ନାଁରେ ଡାଇରେକ୍ଟ ଯାଇକି ଥାନାରେ କେସ୍ କରିବେ। ବୁଝିପାରିଲେ? କାରଣ ସମ୍ବିଧାନ ଅଧିକାର ଦେଇଛି, ଆମ ଇଚ୍ଛା, ଆମେ ଯାହାକୁ ନେତା। ଦୟାକରି ଭାଇମାନେ, ଭିଡ଼ିଓ ଟିକେ ଭଲ ଲାଗିଲେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଲା ତାହେଲେ ସେୟାର କରିବେ। ରହିଲି ଭାଇ, ଜୟ ଜଗନ୍ନାଥ।